नमस्कार सांगमानी जय जगन्नाथ। आज शनिवार थिला ସେଥିପାଇଁ ମୁଁ ଅଫିସ୍ ଛୁଟି ଥିଲା ଆଉ ମୁଁ ରେଡ଼ି ହେଇକି ବାହାରି ଗଲି ବୁଲିବା ପାଇଁ। ତ ବେସିକାଲି ଏଇ ଟାଇମ୍ ଯାଏ ମୁଁ ଲଞ୍ଚ ଶେଷ କରିଦେଇଥିଲି। ଲଞ୍ଚ କରିକି ମୁଁ ବାହାରିଲି ବୁଲିବା ପାଇଁ। ଆଉ ଭୁବନେଶ୍ୱରରେ ପ୍ରତିବର୍ଷ ଜାନୁଆରୀ ମନ୍ଥରେ ଫ୍ଲାୱାର ଫେଷ୍ଟିଭାଲ୍ ହୁଏ। ତ ମୁଁ ଆଜି ଫ୍ଲାୱାର ଫେଷ୍ଟିଭାଲ୍ ବୁଲିବାକୁ ବାହାରି ଯାଇଥିଲି। ବୁଲିବିନି କେମିତି, କାରଣ ଏଇଟା ମୋ ଫେଷ୍ଟିଭାଲ୍ ବିକଜ୍ ଇଟ୍ସ ଫୁଲ୍ ଦିବସ। ମାନେ ମୁଁ ନିଜକୁ ଫୁଲ୍ ହିଁ କହେ, ନଟ୍ ହିନ୍ଦୀ ବାଲା ଫୁଲ୍ ବଟ୍ ଇଂଲିଶ ବାଲା ଫୁଲ୍। ଲାଇଫ୍ ମୋତେ ଏତେ ଲେସନ୍ସ ଦେଲା ପରେ ମଧ୍ୟ ମୁଁ ଶିଖିପାରିନି ଆଉ ସେମ୍ ଭୁଲ୍କୁ ମୁଁ 50 ଥର କରେ କନଫର୍ମ କରିବା ପାଇଁ। ତ ଏମିତି ହେଇକି ଲଞ୍ଚ କରିକି ମୁଁ ବାହାରିଥିଲି। ମୁଁ ଲଞ୍ଚ ପରେ ଏଥିପାଇଁ ବାହାରିଥିଲି କାରଣ ମୋତେ ଲାଗିଥିଲା କି ସମସ୍ତେ ଖାଇକି ଶୋଇ ହିଁ ଯାଇଥିବେ ଲଞ୍ଚ ପରେ, କିଏ କ'ଣ ପାଇଁ ହିଁ ଆସିବ। ହଁ, କିନ୍ତୁ ସମସ୍ତେ ବୋଧେ ମୋ ପରି ହିଁ ଭାବିଦେଲେ। ତ ସେଥିପାଇଁ ଆପଣ ଭିଡ଼ ଦେଖିପାରୁଥିବେ ଭୁବନେଶ୍ୱର ଫ୍ଲାୱାର ଫେଷ୍ଟିଭାଲ୍। ଏଇଠି ବହୁତ ରଙ୍ଗ ବିରଙ୍ଗା ଥିଲା ଆଉ ଥିମେଟିକ୍ ଥିଲା, ଯେମିତିକି ଏଇଟା ଥିଲା ମାୟାପୁର ଯେଉଁ ୱେଷ୍ଟ ବେଙ୍ଗଲରେ ଅଛି ଶ୍ରୀକୃଷ୍ଣଙ୍କର ମନ୍ଦିର, ସେଇ ଉପରେ ଥିଲା। ତା ସାଙ୍ଗକୁ ଏଇଟା ୱିଣ୍ଟର୍ସରେ ଯାହା ଯାହା ଫ୍ଲାୱାର୍ସ ଗ୍ରୋ ହୁଏ ସେଗୁଡ଼ା ଥିଲା, ସେବତୀ ଗେଣ୍ଡୁ ସେଗୁଡ଼ା ଥିଲା। ଆଉ ତା ସାଙ୍ଗରେ ଏଇଟା ଗୋଟେ ଥିମ୍ ଥିଲା ଗ୍ରୀନ୍ ସିଟି ଭୁବନେଶ୍ୱରର, ଯେଉଁଟାକି ଭୁବନେଶ୍ୱରକୁ ହିଁ ଡେଡିକେଟେଡ଼୍ ଥିଲା। ୟା ପରେ ଦେଖିପାରିବେ ଅଙ୍କଲ୍ ଆଣ୍ଟି ଗୋଟେ ତାଙ୍କର ସେଲ୍ଫି ଉଠେଇ ଚାଲିଛନ୍ତି। ଆଉ ଏଇଟା ଆଦିତ୍ୟ ବିର୍ଲା ଦ୍ୱାରା କରାଯାଇଥିଲା ବୋଧେ, ମେ ବି। ଆଉ ମୋତେ ସବୁଠୁ ବେଷ୍ଟ ଏଇଟା ଲାଗିଲା ଜଗନ୍ନାଥ ଭଗବାନ। ଓଡ଼ିଶାରୁ ଯଦି ଆପଣ ଜଗନ୍ନାଥ ପ୍ରଭୁ ଭଲ ଲାଗିବେନି ସେମିତି ତ ହେଇପାରିବନି। ଦେନ୍ ଏଇଟା ଆମର ଅପରେସନ୍ ସିନ୍ଦୁରର ଥିମ୍ରେ ବନିଥିଲା। ଇଣ୍ଡିଆର ମ୍ୟାପ୍ ଦେଖିପାରୁଥିବେ ଆଣ୍ଡ ସୋଲଜର୍ସକୁ ଦେଖିପାରୁଥିବେ, ଆତଙ୍କବାଦୀକୁ ଦେଖିପାରୁଥିବେ, ଆଉ ବ୍ରହ୍ମୋସ୍ ମିସାଇଲ୍ ଯେଉଁଟା ୟୁଜ୍ ହେଇଥିଲା ଆମର ଅପରେସନ୍ ସିନ୍ଦୁରରେ ସେଇଟା ବି ଅଛି ଏଇଠି। ଏତେ ଭେରାଇଟିର ଫ୍ଲାୱାର୍ସ ଆଉ ଏତେ କଲରଫୁଲ୍ ସେ ଜାଗା ଗୁଡ଼ା ଦେଖାଯାଉଥାଏ ଇଚ୍ଛା ହେଉଥାଏ ସେଇଠୁ କିଛି କଲର୍ ଆଣିକି ମୁଁ ମୋ ଲାଇଫ୍ରେ ହିଁ ଢାଳିଦେବି। ଏତେ ବେରଙ୍ଗସ ଲାଇଫ୍, ଆଟଲିଷ୍ଟ 1-2% ତ କଲରଫୁଲ୍ ହେଇ ହିଁ ଯିବ। ଏଇଠି ଦେଖିପାରୁଥିବେ ସେବତୀ ଗଛ ଅଛି। ତାପରେ ଯେହେତୁ ମୁଁ ଏଗ୍ରିକଲଚର ଷ୍ଟୁଡେଣ୍ଟ, ତ ସେଇ ହିସାବରେ ମୋତେ ଏଇ ସେକ୍ସନରେ ଟିକେ ବହୁତ ଆଟ୍ରାକ୍ଟ କଲା। ଏଇଟା ସବୁ ଏକ୍ଜଟିକ୍ ଫ୍ରୁଟ୍ର ଥିଲା, ପ୍ଲାଣ୍ଟସ୍ ଗୁଡ଼ା ସବୁ ଥିଲା। ତ ଏଇଠି ମୁଁ ପଳେଇଥିଲି ଆଉ ଏଇଠି ଡିଫରେଣ୍ଟ ଟାଇପ୍ସ ଅଫ୍ ଏକ୍ଜଟିକ୍ ଫ୍ରୁଟ୍ସ ଯେମିତି ଆଭାକାଡୋ, ପିଚ୍, ଯେଉଁଟାକି ବେସିକାଲି ଓଡ଼ିଆ କ୍ଲାଇମେଟ୍ରେ ଗ୍ରୋ ହୁଏନି, ସେଇର ଗଛ ଗୁଡ଼ା ଏଇଠି ପ୍ରେଜେଣ୍ଟ ଥିଲା। ତ ସେଇଠି ଟିକେ ବୁଲି ଦେଇକି ମୁଁ ପୁଣି ପଳେଇଥିଲି ଏଇଠି ହ୍ୟାଙ୍ଗିଂ ପ୍ଲାଣ୍ଟସ୍ ଦେଖିବା ପାଇଁ। ଏଇଟା ନେଇକି ଆପଣ ବାଲକୋନିରେ ଲଗାଇ ପାରିବେ। ଏଇଟା ହେଉଛି ଅର୍କିଡ୍ସ, ଆଉ ନିଜ ଘରେ ବି ରଖିପାରିବେ। ମେନଲି ସେ ଛାଇ ବାଲା ରିଜନ୍ରେ ଏଇଟା ଗ୍ରୋ ହୁଏ। ଏଇଟା ବହୁତ ସାରା ସେବତୀ ଗେଣ୍ଡୁ ଫୁଲ ଥିଲା। ଆଉ ଏଇଟା ଆକ୍ଚୁଆଲିରେ ଗୋଟେ ଗଛର ପତ୍ର ଯେଉଁଟାକି ଫୁଲ ଭଳିଆ ଦେଖାଯାଉଛି। ତ ଏଇଟା ବି ମୋତେ ବହୁତ ବ୍ୟୁଟିଫୁଲ୍ ଲାଗିଥିଲା। ଏଇଠି ପରେ ମୁଁ ଚାଲି ଚାଲିକି ଯାଇକି ପହଞ୍ଚିଗଲି ଗୋଟେ ରୁମ୍ରେ। ସାୟଦ ପତାନି କ'ଣ ସେଇଟା, ଭିତରେ ଗଲେ ତ ଯେମିତି ପୁରା ଡେଜର୍ଟରେ ହିଁ ମୁଁ ଆସିଗଲି ସେମିତି ଲାଗୁଥିଲା। ଆଉ ଟେମ୍ପରେଚର୍ ବି ତା'ର ସେମିତି ହିଁ ଥିଲା। ତ ଏଇଠି ଦେଖୁଥିବେ କଖାରୁ ଭଳିଆ କ୍ୟାକ୍ଟସ୍, ଏତେ ବଡ଼ ବଡ଼ କ୍ୟାକ୍ଟସ୍ ମୁଁ ଦେଖିନଥିଲି ଲାଇଫ୍ରେ କେବେ। ତ ଏଇଠି ପୁରା ଦେଖିଲି, ମାନେ ପୁରା ଇଏ ଭଳିଆ ପଡ଼ିଛି, ୱାଟରମିଲନ୍ ଭଳିଆ। ଆଉ ଏଗୁଡ଼ା ବି ସେମିତି ଛୋଟ ଛୋଟ ସେଇ ୱାଟରମିଲନ୍ର ଭେରାଇଟି, ବୋଧେ ଏଗୁଡ଼ା ବି ବଡ଼ ବଡ଼ ହେଇକି ତା ଭଳିଆ ହିଁ ହେଇଯିବ। କ୍ୟାକ୍ଟସ୍ ଗୁଡ଼ା ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗିଲା, କାରଣ ଜୀବନରେ ଯଦି କଣ୍ଟା ନଥାଏ ତାହେଲେ ବଞ୍ଚିବାର ମଜା ହିଁ କ'ଣ। ତ ଏଇଠି ଦେଖିଥିବେ ମାଉସୀଙ୍କର ଫଟୋ ତାଙ୍କ ଝିଅ ଉଠାଉଛନ୍ତି, ଏଇ ଦିଦିଙ୍କ ଫଟୋ ତାଙ୍କ ସ୍ୱାମୀ ଉଠାଉଛନ୍ତି। ଆଉ ମୁଁ ଯେହେତୁ ଏକଲା ଯାଇଥିଲି ତ ମୋ ଫଟୋ କେହି ଉଠାଇଲେନି। ତ ଆଉ ଗୋଟେ ସଜେସନ୍ ବି ଦେବି, ଆପଣ ଏକଲା ଏଠି ଜମା ବୁଲିବାକୁ ଯାଆନ୍ତୁନି, କାରଣ ଏଠି ବହୁତ ସୁନ୍ଦର ସୁନ୍ଦର ଫଟୋ ନେବା ଲାଗି ପ୍ଲେସ୍ ଅଛି। ତ ଏକଲା ତ ଜମାରୁ ଯାଆନ୍ତୁନି। ତାପରେ ମୁଁ ଏସି ଦେଖିକି ଗୋଟେ ଏଇ ଘର ଭିତରେ ପଶିଯାଇଥିଲି, କାରଣ ଗରମ ଏତେ ହେଉଥିଲା। ଆଉ ଏଇଠି ଦେଖିଲି, ଏଇଟା ମୋର ସବୁଠୁ ଫେଭରେଟ୍ ଜାଗା ଥିଲା ବିକଜ୍ ଏତେ ସାରା ରୋଜ୍। ଲାଇଫ୍ରେ କେବେ ଗୋଟେ ବୁକେ ନ ପାଇଥିବା ମଣିଷ ପାଇଁ ଏତେ ସାରା ରୋଜ୍ ଦେଖିକି ହିଁ ଖୁସି ହେଇଯିବା କଥା। ଆଉ ତ ମୁଁ ବି ଦେଖିଲି ଏଠି ପିଙ୍କ୍ କଲର୍, ଅରେଞ୍ଜ କଲର୍, ୟେଲୋ କଲର୍, ରେଡ୍ କଲର୍, ଏତେ ସୁନ୍ଦର ସୁନ୍ଦର ରୋଜ୍ ଥିଲା। ମାନେ ସେ ରୋଜ୍ ଗୁଡ଼ାକୁ ଦେଖି ଲାଗୁଥିଲା କି ଭାଇ କିଏ ଗୋଟେ ଡ୍ରଇଂ କରିକି ଆଙ୍କି ଦେଇଛି ସେ ରୋଜ୍ ଗୁଡ଼ା। ତ ବହୁତ ହି ବ୍ୟୁଟିଫୁଲ୍ ଥିଲା। ତା ସାଙ୍ଗରେ ଡାଲିଆ ବି ଥିଲା, ଆଉ ବୋଧେ କିଛି ଡ୍ରଇଂ କମ୍ପିଟିସନ୍ ହେଇଥିଲା, ସେଇପାଇଁ ଛୁଆମାନଙ୍କର ଡ୍ରଇଂସ୍ ବି ସବୁ ଲାଗିଥିଲା। ଏଇଠି ଦେଖନ୍ତୁ ଗୋଟେ ମୋର କ'ଣ କହିବି, ମୋର ନାହିଁ, ଗୋଟେ ଛୋଟ ପିଲାର ମୁହଁ ସାଇଜ୍ର ଗେଣ୍ଡୁ ଫୁଲ। ତ ଏଇଠି ବି କମ୍ପିଟିସନ୍ ପାଇଁ ହିଁ ଏଗୁଡ଼ା ସବୁ ରଖା ହେଇଥିଲା। ଫର୍ଷ୍ଟ ସେକେଣ୍ଡ ପ୍ରାଇଜ୍ ସବୁ ଲାଗିଥିଲା ଏଠି। ତ
ଏଇ ରୋଜ୍ଟା ମୋତେ ସବୁଠୁ ସୁନ୍ଦର ଲାଗିଥିଲା ପିଙ୍କ କଲର୍ର ବିଥ୍ मतलब ହ୍ୱାଇଟ୍ ୱିଥ୍ ପିଙ୍କ ବର୍ଡ଼ର। ଏଇ ଫ୍ଲାୱାରର ନାଁଟା ବି ମୁଁ ଭୁଲି ଯାଇଛି, ବାକି ଏଗୁଡ଼ା ବି ବୁକେରେ ବହୁତ ୟୁଜ୍ ହୁଏ। ଏଇଠି ମୁଁ ଅଫିସ୍ ଗଲାବେଳେ ଏଇ ଫ୍ଲାୱାର୍ସ ଗୁଡ଼ା ତ ମୁଁ ପୁରା ଦେଖେ ହିଁ ଦେଖେ। ଆଣ୍ଡ ଦିସ୍ ଇଜ୍ ଦ ପିଙ୍କ ରୋଜ୍ ସେକ୍ସନ୍। ପିଙ୍କ ଥିଲା, ଅରେଞ୍ଜ ଥିଲା ଆଣ୍ଡ ପିଚ୍ କଲର୍ ବି ଥିଲା। ସୋ ଭେରି ଭେରି ବ୍ୟୁଟିଫୁଲ୍ ରୋଜ୍ ସବୁ ପ୍ରେଜେଣ୍ଟ ଥିଲା। ତ ଏତେ ସବୁ ଫ୍ଲାୱାର୍ସ ଦେଖିଲା ପରେ ମୁଁ ରିଟର୍ନ କରିଯାଇଥିଲି। ସୋ ଏମିତି କୁନି କୁନି ବ୍ଲଗ୍ସ ଦେଖିବା ପାଇଁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।